Hari Om. ମୁଁ ପଙ୍କଜ ସାମଲ, ଆଶା ଫାଉଣ୍ଡେସନ ତଥା ଆଶା ଟକିଜ୍ କମ୍ପ୍ଲେକ୍ସର ମ୍ୟାନେଜିଂ ଡିରେକ୍ଟର ଏବଂ ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନ, ଫାଉଣ୍ଡର ଅଫ୍ ଦିଗଦର୍ଶୀ ସଂଘ, ତାଙ୍କର ଶିଷ୍ୟ। ଆପଣମାନଙ୍କୁ ପବିତ୍ର ଶାରଦୀୟ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବର୍ତ୍ତମାନ ସାରା ଭାରତବର୍ଷ ତଥା ଭାରତ ବାହାରେ ଏବଂ ଆମ ଓଡ଼ିଶାର ତଥା ଆମ ଅନୁଗୁଳ ଡିଷ୍ଟ୍ରିକ୍ଟର ସମଗ୍ର ଗ୍ରାମଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଉଲ୍ଲାସ ଓ ଉଦ୍ଦୀପନାରେ ମାତୃଶକ୍ତି ତଥା ଶକ୍ତିମୟୀ ଦୁର୍ଗାଙ୍କର ଆବାହନ ଏବଂ ତାଙ୍କରି ପୂଜା ପାର୍ବଣ ଧୁମଧାମରେ ପାଳନ କରୁଛନ୍ତି। ଏହି ଅବସରରେ ମୋର ଅନୁଗୁଳବାସୀ, ଓଡ଼ିଶାବାସୀ ତଥା ଭାରତର ସମସ୍ତ ଭାଇ ଭଉଣୀଙ୍କୁ ପୁନର୍ବାର ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ସମସ୍ତେ ଭାଗ୍ୟବାନ ଯିଏକି ଆମେ ଭାରତ ମାତାର ସମସ୍ତେ ଯୋଗ୍ୟ ସନ୍ତାନ ଏବଂ ଭାରତ ପୁଣ୍ୟଭୂମି, ଯାହାକି ଆମର ଭାଇଚାରାର ଭୂମି ଏବଂ ସଂସ୍କୃତିର ଭୂମି, ଏବଂ ଆମେ ସମସ୍ତେ ଏହି ପୁଣ୍ୟଭୂମିରେ ଜନ୍ମ ହୋଇଥିବାରୁ ଆମେ ନିଜକୁ ସମସ୍ତେ ଗୌରବମୟ ମନେ କରିବା ଦରକାର। ତେଣୁ ଏହି ପବିତ୍ର ମାତୃଶକ୍ତିକୁ ଆମେ ତାଙ୍କରି ଚରଣାବିନ୍ଦରେ ଆମର ଯେତେ ଅଶାନ୍ତି, ଦୁଶ୍ଚିନ୍ତା, ଆମ ଦ୍ୱାରା ଯାହା ଭୁଲ ଭଟକା ହେଇ କର୍ମ, ତାକୁ ଆମେ ସେଇ ମାତୃଶକ୍ତିର ଚରଣାବିନ୍ଦରେ ସମର୍ପଣ କରି ଏହି ପର୍ବ ପାଳନ କରିବା। କାହିଁକିନା ଏଇ ମାତୃଶକ୍ତି, ଯାହାକି ପବିତ୍ର ଦୁର୍ଗା ମାତାଙ୍କର ଶକ୍ତି ଏବଂ କୃପାରେ ଆମେ ସମସ୍ତେ ଶକ୍ତିଶାଳୀ ଏବଂ ବଳିଆ। ଏହି ଅବସରରେ ମୋର ସଦ୍ଗୁରୁଦେବ, ଯିଏକି ଦିଗଦର୍ଶନ ସଂଘର ପ୍ରତିଷ୍ଠାତା, ତାଙ୍କର ଦୃଢ଼ୋକ୍ତି ହେଲା ଏହି ଶକ୍ତିମୟ ଦୁନିଆରେ ଶକ୍ତି ସଂଗ୍ରହ କରି ଶକ୍ତିଶାଳୀ ହୁଅ, ତୁମେ ସେ ଅନନ୍ତ ଶକ୍ତିର ଅଂଶ। ତେଣୁ ତୁମେ ସେ ମାତୃଶକ୍ତିର ସନ୍ଧାନ କରି ତୁମେ ସମସ୍ତ ଦୁଃଖ ଏବଂ ଭୟ ଅଶାନ୍ତିରୁ ମୁକ୍ତ ହୁଅ, ତୁମେ ସେ ଆନନ୍ଦର ଅଧିକାରୀ। ତେଣୁ ଆମେମାନେ ସମସ୍ତେ ଏହି ଗଣପର୍ବରେ ପ୍ରତିଜ୍ଞା କରିବା ଦରକାର, ଆମର ଯାହା ସବୁ ଅଧର୍ମ ଅସତ୍ୟ କର୍ମ ଆପଣଙ୍କ ଚରଣାବିନ୍ଦରେ ସମର୍ପିତ ହୋଇ ଆପଣ ସ୍ୱୟଂ ଅଧର୍ମରୁ ଧର୍ମ ଏବଂ ଅସତ୍ୟରୁ ସତ୍ୟ, ଅଶାନ୍ତିରୁ ଶାନ୍ତି ସ୍ଥାପନ କରିବାର ଆପଣଙ୍କର ଇଚ୍ଛା ଏବଂ ସନ୍ଦେଶ। ଏହି ଅବସରରେ ପୁନର୍ବାର ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମହାସନ୍ଥମାନେ, ସାଧୁମାନେ ତାଙ୍କର ଅନୁଭୂତିରୁ ସେଇ ମାତୃଶକ୍ତିକୁ ବନ୍ଦନା କରି କୁହନ୍ତି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣୀ ସଂସିତା, ଯା ଦେବୀ ସର୍ବଭୂତେଷୁ ଜ୍ଞାନ ରୂପେଣୀ ସଂସିତା, ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣୀ ସଂସିତା, ନମତସ୍ୟୈ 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 ନମଃ ନମଃ। ଅର୍ଥାତ୍ ଶ୍ରୀ ମହାମାୟା, ଯୋଗ ମାୟା, ଜଗଜ୍ଜନନୀ ଏହି ମାତା ଦୁର୍ଗା ଦେବୀ ତାଙ୍କରି ଅପାର କରୁଣାରୁ ତାଙ୍କରି ଶକ୍ତି ସମସ୍ତଙ୍କ ଭିତରେ ତାଙ୍କରି ଶକ୍ତି କାର୍ଯ୍ୟକାରୀ ହୁଏ। ଏବଂ ଆମେ କେବଳ ଯେ ଦୁର୍ଗା ଶକ୍ତି କୌଣସି ବିଗ୍ରହ ବା କୌଣସି ମୂର୍ତ୍ତି ଭିତରେ ନଥାନ୍ତି, ଏହି ବ୍ରହ୍ମାଣ୍ଡ ହେଉଛି ତାଙ୍କର ସ୍ୱରୂପ। ସେ ହେଲେ ଶକ୍ତି ଭାବରେ ରହି ସବୁକିଛି କ୍ରିୟା କରନ୍ତି। ତେଣୁ ସେଇ ଶକ୍ତିକୁ ଆମେ ସମ୍ମାନ କରିବା, ସ୍ୱାଗତ କରିବା ଏବଂ ତାଙ୍କୁ ପ୍ରାର୍ଥନା କରିବା ଯେ ଆମର ଜୀବନ ଯାତ୍ରା ମା ଆପଣଙ୍କ ଆଶୀର୍ବାଦରୁ କୁସୁମିତ ହଉ, ସୁଖ ଶାନ୍ତି ଆନନ୍ଦ ସମୃଦ୍ଧିରେ ଭରି ରହୁ। ଏହା ହିଁ ଆମର ଆପଣଙ୍କ ପ୍ରତି। ବିନମ୍ର ପ୍ରାର୍ଥନା। ଦୁର୍ଗାଙ୍କ ଅପାର କରୁଣାରୁ ଏହି ପର୍ବ ଆମକୁ ନୂଆ ଜୀବନ ଦେବାର ପ୍ରେରଣା ଦିଏ ଏବଂ ନୂଆ କର୍ମକୌଶଳ ଶିଖାଏ ଏବଂ ନିଜକୁ ଶକ୍ତିଶାଳୀ କରାଏ। ଯେଉଁ କ୍ଷମତା ପ୍ରାପ୍ତକୁ ଅନୁଭବ କରୁ, କାହିଁକି ନା ସେ କ୍ଷମତା ଥାଏ ସମସ୍ତଙ୍କ ଭିତରେ, ତାହା ସୁପ୍ତ ଭାବରେ ଥାଏ। ତେଣୁ ଏହି ପର୍ବ ଆମକୁ କ୍ଷମତାବାନ ଏବଂ ଶକ୍ତିବାନ କରିବା ପାଇଁ ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ଆମକୁ ଅନୁଭବ କରାଏ ଏବଂ ଦିବ୍ୟ ଶକ୍ତି ପ୍ରଦାନ କରେ। ତେଣୁ ଏହି ପର୍ବ ଆମ ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ପର୍ବ। ଏହି ପର୍ବର ଆମେ ଆନନ୍ଦ ନେଇ, ପରମାତ୍ମା ହେଲେ ଆନନ୍ଦ ସ୍ୱରୂପ ସତା, ସେ ପରମାତ୍ମା ହିଁ ମାତୃଶକ୍ତି ହୋଇ ସମସ୍ତଙ୍କ ଭିତରେ ସେ ଆନନ୍ଦ, ପ୍ରେରଣା, ଉତ୍ସାହ ଭରିଦିଅନ୍ତି ଏବଂ ସମସ୍ତେ ଆନନ୍ଦ ସଂସାରକୁ ସୁନ୍ଦର ଭାବରେ ଗଢ଼ି ସଂସାର ଜୀବନକୁ ଅତିବାହିତ କରିବା ପାଇଁ ଦୈବୀ ଗୁଣକୁ ଭରି ଦିଅନ୍ତି ସମସ୍ତଙ୍କ ଭିତରେ। ତେଣୁ ପୁନର୍ବାର ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଏତିକି ସନ୍ଦେଶ ଯେ ଆମେ ପୂର୍ବର ଦୁଃଖ, ଅଶାନ୍ତି, ଦ୍ୱନ୍ଦ୍ୱକୁ ବିସର୍ଜନ କରି ପୁଣି ଥରେ ଆମେ ସେଇ ଦିବ୍ୟତାକୁ ଅନୁଭବ କରି ଶକ୍ତିଶାଳୀ ହେବା ଏବଂ ଆନନ୍ଦବାନ, ଆନନ୍ଦମୟ ସ୍ଥିତିରେ ରହିବା ଏବଂ ସୁଖ ଶାନ୍ତି ପ୍ରାପ୍ତ ହେବା। ଏହା ହିଁ ହେଉଛି ମୋର ମାତା ଶକ୍ତିମୟୀ ଦୁର୍ଗାଙ୍କ ପାଖରେ ବିନମ୍ର ପ୍ରାର୍ଥନା। ଜୟ ସତ୍ୟ।